ଆପଣ ମାନେ ଭାବୁଛନ୍ତି କି ଏଇ ଯୋଉ ଲୋକମାନେ କାମ କରୁଛନ୍ତି ସେମାନେ କିଅଣ ମୂଲିଆ? ନାଇଁ ବା, ସେମାନେ ନିଜେ ଖର୍ଚ୍ଚ କରିକି ରୋଡ ବନଉଛନ୍ତି। ହାୟରେ କପାଳ ଆଜ୍ଞା, ଇଏ ହଉଛି ସୁନ୍ଦରଗଡ଼ ମାନେ କେଉଁଝର ପାଖାପାଖି ପାଟମୁଣ୍ଡା ପଞ୍ଚାୟତ। ମାତ୍ର ଏଠିକାର ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ, କେତେବେଳେ କିଏ ସେ ଗାଡ଼ରେ ପଡ଼ିକି ଜୀବନ ଗଲାଣି ତ କେତେବେଳେ କାହାର ଅବସ୍ଥା ଖରାପ ହେଲାଣି। ଆଉ ଡେଲି ଡେଲିର ଆକ୍ସିଡେଣ୍ଟ ହବା ଅପେକ୍ଷା ସରକାର କିଛି ଶୁଣିଲେନି। ତାଙ୍କେ କ'ଣ କଲେ, ନିଜେ ନିଜେ ଶ୍ରମ ଆଉ ପଇସା ଦାନ କରିକି ତାଇଁରେ ରାସ୍ତା ବନେଇଲେ। ହେଇଟି ଶୁଣନ୍ତୁ, ସବୁ ଲୋକ କହିଛୁ, ଏମଏଲରୁ ଧରିକିରି ଯାଏ ସବୁ, ସରପଞ୍ଚରୁ ଧରିକିରି ସବୁ, ଯେତେ ସବୁ କହିଛୁ, କହିନା କିଛି ହବ, ସବୁ କରିଦେବୁ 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 ବୋଲୁଛୁ, ନାଖିକି ନେଇଯାଉଛୁ। ଆଉ ଆଉ ଦେଖିଲା ବେଳେ ପଳେଇ ହେଇ ସାରିଲା, ଛୁଟା ନେଇ ସାରିଲେ ଆଉ କେହି କାହାନି। ହେଲେ ମଉସା ଶୁଣିବେ କେମିତି, ଏବେ ପରା ପାଖାପାଖି କିଛି ଇଲେକ୍ସନ ନାହିଁ, ଆସୁ ଆଉ ବୋଲେ ଆଉ ଥରେ ଇଲେକ୍ସନ ଆଇଲେ ମାତ୍ର ଦେଖିବ, କହିବାକୁ ପଡ଼ିବନି, ସିଏ ଆସି ତମ ଗୋଡ଼ ହାତ ତଳେ ପଡ଼ି ପ୍ରମିସ କରିଦେଇ ପଳେଇବେ। ତମେ ଯେମିତି ତାଙ୍କେ ପଛରେ ଗୋଡ଼ଉଛ ସେ ଶୁଣୁନାହାନ୍ତି, ସିଏ କିନ୍ତୁ ଗୋଡ଼ ହାତ ତଳେ ପଡ଼ି ହାତ ଯୋଡ଼ି ଗୋଡ଼ ଧରି ସିଏ ତାଙ୍କ କାମ ହାସଲ କରେଇ ନେଇ ଚାଲିଯିବେ। କିନ୍ତୁ ଏବେ ପରା ତାଙ୍କର ସମୟ ନାହିଁ, ବୁଝିପାରୁଛନ୍ତି, ଯେତେ କହିଲେ ହେଲେ ଶୁଣିବେନି। ହେଇ ମାଉସୀ କହିଲେଣି ପରା, ଆମେ କିଛି ପାଣି ଟିକେ ପାଇପାରୁ ନାହିଁ, ଆଖି ଅନ୍ଧ ହେଲା ଆମର, ଆଲୋକ ଟିକେ ପାଇପାରୁନୁ ନାହିଁ, ଆମେ କିଛି ପାଇପାରୁନୁ ନାହିଁ। ମଲା ଯା, ଆଉ କାହା କଥା କହି, ରାସ୍ତା କଥା କୋଉ କୋଉ କା, ବିଜୁଳି ପାନୀୟ ସବୁ ବାହାର କଲେଣି, ଆମେ କିଛି ପାଣି ଟିକେ ପାଇପାରୁ ନାହିଁ, ଆଖି ଅନ୍ଧ ହେଲା ଆମର, ଆଲୋକ ଟିକେ ପାଇପାରୁନୁ ନାହିଁ, ଆମେ କିଛି ପାଇପାରୁନୁ ନାହିଁ। ରୋଡ଼ରେ ପାଣି କଟିଏ ଯାଉଥିଲା, ଏଇଠି ଗାଡ଼ି ପାଲଟିଲା ଯେ ଡ୍ରାଇଭର ମରିଯାଇଥିଲା, କିଏ ଭରିଥାନ୍ତା ନା, ତାଙ୍କର ଜୀବନ ଆତଙ୍କରେ ଏଇଠି ପାଣି ଦେବେ କି, ପାଣି ଟିକେ ପାଇପାରୁନୁ ନାହିଁ। ଆରେ ସେ ଠିକ କଥା କହିଛନ୍ତି, ଆଉ ରାସ୍ତା ନଥିଲେ ମାନେ ଭାଙ୍ଗି ଯାଇଥିଲେ ଡେଙ୍କରେ ଯିବ ବାରି, ଆରେ ପାଣି ନଥିଲେ କେମିତି ବଞ୍ଚିବ, ଆରେ ପାଣି ନଥିଲେ ପୁରା ଦୁନିଆରେ କୌଣସି ଲୋକ ବଞ୍ଚିପାରିବେନି, ଲୋକ କ'ଣ ଜୀବ ଜନ୍ତୁ ଯେତିକ ଜୀବିତ ଜିନିଷ କେହି ବଞ୍ଚିପାରିବେନି ବିନା ପାଣିରେ, ଏମାନେ ତ ମଣିଷ। ଆଜ୍ଞା, ଇଏ ହେଉଛି କୋଇଡ଼ା ବ୍ଲକ ପଟାମୁଣ୍ଡ ପଞ୍ଚାୟତର ଘଟଣା। ନା ଏଠି ଅଛି ରାସ୍ତା, ନା ଅଛି ପାଣି, ନା ଅଛି ବିଜୁଳି, ଖାଲି ଅଛି ତ କଷ୍ଟ। ଆଜ୍ଞା, ଏଇ ରାସ୍ତା ବାରମ୍ବାର ସବୁବେଳେ ବର୍ଷାରେ ହେଇଯାଉଛି, ଆଉ ଚଢ଼େଇଟା ବି ଅଛି ଜଙ୍ଗଲିଆ ରାସ୍ତାଟା, ସେଥିପାଇଁ ଆଜି ଆସିଛୁ ଗାଁବାଲା ଗାଁ, ଆମେମାନେ ସମସ୍ତେ ଏକତା ହେଇକିନା ଏଇ ରାସ୍ତାଟାକୁ ପାଇଁ ପଡ଼ିଯାଉଛି। ଏଇଠି ଜଣେ ମଉସା ଆସିଲେଣି, ମଉସା ଆରେ ତମେ ନିଜେ କାହିଁକି ରାସ୍ତା ତିଆରି କରିବାକୁ ଇଚ୍ଛା କଲ? ପୂର୍ବରୁ ବହୁତ ଥର ମାନେ ଗ୍ରାମସଭା, ପୋଲିସ ସଭା କିମ୍ବା ଆମର ପ୍ରଶାସନିକକୁ ବହୁତ ବାର ଜଣାଇବା ସତ୍ତ୍ୱେ ମଧ୍ୟ ବି କେହି ବି ପଦକ୍ଷେପ ନେଉନାହାନ୍ତି, ଖାଲି କହୁଛନ୍ତି ହଁ କଦମଟି ହେଇଯିବ, କଦମଟି ରାସ୍ତା ହେଇଯିବ, କିନ୍ତୁ କେହି ବି ମାନେ କରୁନାହାନ୍ତି। ତେଣୁ ବାଧ୍ୟତା ହେଇକି କ'ଣ କହିବୁ, ଲାଷ୍ଟ ହେଇକିରି ଆଉ ସମସ୍ତେ ବାହାରିକିରି ଯାହା ବି ହେଉଛି, ଯେହେତୁ ପ୍ରଶାସନିକ କେହି ଦୃଷ୍ଟି ଦେଲେ ନାହିଁ କିମ୍ବା କେହି କିଛି, ଆମେ କାମ କରିବା ବୋଲି ବାହାରିକି ପଳେଇ ଆସିଛୁ ଆଉ, କାମ କରୁଛୁ ପାଣି ଟିକେ ପାଇବା ପାଇଁ, କି ମାନେ ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ବଡ଼ ଅସୁବିଧାରେ ଯାଉଛନ୍ତି, ସାଇକେଲରେ ଯିବା ଆସିବା କରିବା, ଆଉ କ'ଣ କରିବେ, ଭାଗ୍ୟକୁ ଆଦରି ତାଙ୍କେ ଏଇ ବୟସରେ ବି କଷ୍ଟ ପଡ଼ିବାକୁ ପଡ଼ୁଛି। କ'ଣ ପାଇଁ, ସେ ଯଦି ସେତିକି ନ କରିବେ ହୁଏତ କାଲି ସକାଳେ ତାଙ୍କ ଭିତରୁ କାହାର ଗୋଟେ ଜୀବନ ବି ଯାଇପାରେ, ଆଉ ଜୀବନ ବି କି ଅବସ୍ଥା ହେଉଥିବେ, ନା ଏଠି ଆମ୍ବୁଲାନ୍ସଟେ ଆସିପାରୁଥିବ, ନା ପିଲାମାନେ ସ୍କୁଲ ଯାଇପାରୁଥିବେ, ନା ଏମାନେ ସ୍ୱାଭାବିକ ଜୀବନଯାପନ କରିପାରୁଥିବେ, ସେ ଶେଷରେ ଚିନ୍ତା କଲେ। ସରକାର ସିନା ଏଠି ଚଳୁନାହାନ୍ତି, ଚଳୁଛନ୍ତି ତ ସେମାନେ, ସରକାର ସିନା ଶୁଣୁନାହାନ୍ତି, ସେମାନେ ତ ଆଖି ବନ୍ଦ କରି ଯାଇପାରିବେନି, ସେଥିପାଇଁ ତାଙ୍କେ ତାଙ୍କ ବାଟ ବାଛି ନେଲେ। ହେଲେ ଏମିତି କେତେ ଦିନ, ଆଉ କେଉଁ କେଉଁମାନେ କରିପାରିବେ, ସମସ୍ତେ ତ ଏମାନଙ୍କ ଭଳିଆ ହେଇନଥିବେ। ହେ ପ୍ରଭୁ,